ମୋ କବିତାର ଶୀର୍ଷକ ପ୍ରଶ୍ନରେ ତୁ ନା ମୁଁ ଏବେ ତୋ ଅପହଞ୍ଚ ଦୂରତାରେ ମୁଁ ଜଳେ ପ୍ରତିଦିନ ସଂଯୋଗତିଟିଏ ନିଜକୁ କବିତାରେ ମାରେ ଗୀତରେ ସାରେ ଗପରେ ହାରେ ତଥାପି ନା ଥାଏ ଅପେକ୍ଷା ତୋର ନା ମୋର ଭିଡ଼ ସେଇ ସହର ରାଜରାସ୍ତା ପଡ଼ିଛି ବି ସେଠି ଆମ ଯିବା ପାଦ ଚିହ୍ନ କେବେ ବର୍ଷାରେ ଚା କେବିନ୍ର ଟିଣ ଛାତ ତଳେ ସୁଖ ଦୁଃଖ ହେଉଥିବା ସମ୍ପର୍କଟେ ତୁ ଆଉ ମୁଁ ଦେଖ ପଶ୍ଚିମରେ ସୂର୍ଯ୍ୟ ଡୁବିଲେଣି ପକ୍ଷୀମାନେ ଫେରିଲେଣି ଫେରୁନାହୁଁ ତୁ ନା ମୁଁ ଲାଗେ ଯେମିତି ଜୀବନ ଯନ୍ତ୍ରଣାରେ ମୁଁ କହୁଥିବା ଗପ ତୁ ମାରୁଥିବା ହୁଁ ଫେରୁନାହୁଁ ତୁ ନା ମୁଁ ଫେରୁନାହୁଁ ତୁ ନା ମୁଁ